ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ସେପଟେ ବିଧାୟକ ପଦ୍ମନାଭ ବେହେରା କହିଛନ୍ତି ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟିରେ ବିଜେଡି ଗତ ନିର୍ବାଚନ ଅପେକ୍ଷା ଅଧିକ ସିଟ୍ରେ ଜିତିବ। ବିଜେଡିର ନିର୍ବାଚନ ଇସ୍ତାହାର ପ୍ରସ୍ତୁତି ଚାଲିଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯିବ। ସେପଟେ କଂଗ୍ରେସ କହିଛି ବିଜେପିର ସଂକଳ୍ପ ପତ୍ର କେବଳ ଧନୀଙ୍କ ପାଇଁ, ଏହି ସଂକଳ୍ପ ପତ୍ରର ସ୍ଥାୟିତ୍ୱ ନାହିଁ ବୋଲି କଂଗ୍ରେସର ପଞ୍ଜନନ କାନୁନଗୋ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। दिनलिपि लाइव को एबे ही लाइक शेयर सब्सक्राइब करंतु।